ସେ ସକାଳେ କଥା ସକାଳେ କଣ ଶୁଣୁଥିଲ ତାପରେ କଣ ହେଲ କିଛି ମନେ ଅଛି ତ ମାନେ କାହାର ମନେ ଅଛି ଓକିଲ ଭାଇଗାର ଅଛି ତେବେ ଆସ କଷ୍ଟ ପାଇବାର ମୂଳ କାରଣ କଣ କୁହ କାହିଁ କଷ୍ଟ ପାଉଛ
लोग थोड़ी बहुत समझते भी नहीं। हाँ सुना के तुम लोग ना सुना के बहुत हिंदी पिक्चर ना माया इंग्लिश समझती हो अंग्रेजी समझते हो अंग्रेजी अंग्रेजी समझते हो नहीं हिंदी समझते ठीक है सुना हरे कृष्ण बोले हरे कृष्ण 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 हरे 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 राम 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 हरे हरे। अभी मैंने सकाले सुनते कौन सुनते जिते बड़े कृष्ण वसुदेव महाराज देवकी जिते सी गोटे यज्ञ करते यज्ञ ना कौन था विश्व शांति महायज्ञ करवा समय मझे सी नारद आसिले मझे नारद आसिले से नारद आसिले वसुदेव महाराज कृष्ण छिड़ा गले आज आम यज्ञ सार्थकता है कहीं साक्षात कृष्ण साक्षात नारद ऋषि प्रकट होती साक्षात नारद ऋषि पड़े आसे कहीं शास्त्र कहती केत साधु दर्शन आमर हुए साधु दर्शन केते बेले हुए बोले सब बेले साधु दर्शन हुए तेनालीर चैतन्य महाप्रभु कहले ब्रह्मांड भ्रमिते कौन भाग्यवान जी गुरु कृष्ण प्रसाद पाए भक्ति लता बीज अर्थ है साधु दर्शन केत आम मैंने महाप्रभु को भूल अनादिकाल भूल जन्म मृत्यु दुख कष्ट केते बेले स्वर्ग को जाऊचु केते बेले नरक को जाऊचु केते बेले गच्छ होचु केते बेले माछ हेलु केते बेले पशु पक्षी हेलु एक भली भाव आम 84 लाख जनी आम भ्रमण कर भ्रमण करी बहुत भाग्यवान जे जीव जो मान पूर्व पूर्व जन्म कोटी कोटी जन्म जो मान भाग्य उदय है कोटि कोटि जन्म जो मान भाग्य उदय है आउ संसार कष्ट भोग कराया दुख कष्ट समाप्ति है दुख कष्ट समाप्ति हो जाए आउ दुख कष्ट भोग करते समय आसे तेज जा साधु संग जार पूर्व भाग्य दिशे पुत्र साधु संगे बसे तेणु कोटि कोटि जन्म सौभाग्य फल तेरे जाठ साधु मान दर्शन प्राप्त हुए साधु मान दर्शन प्राप्त हुए अभी किसी में ना अंग्रेजी हिंदी उड़िया बंगला सब मिसी गला जी आप किसी अंदर में आ जाओ अंदर में अंग्रेजी में ट्रांसलेशन कर रहे हैं अब अंदर अंदर में आ जाओ हरे कृष्णा आप तो समझते उड़िया समझते हरे कृष्णा तेरे साधु दर्शन केत मान ब्रह्मांड भ्रमित कौन भाग्यवान जी मान ब्रह्मांड भ्रमण करते करते कौन सी भाग्यवान जीव भाग्यवान माने कोटि कोटि जन्म जहाँ पुण्य उदय है भाग्यवान जो मैंने पूर्व पूर्व जन्म बहुत भल भल कर्म कृष्ण उन्मुखी व्रत कृष्ण उन्मुखी भक्ति करे से भाग्यवान जीवर साधु संग दर्शन साधु दर्शन से मिले बुझल से साधु दर्शन हो जाए जमी आम हनुमान जितने हनुमान माता सीता खोजी खोजी लंका को गले जितने से लंका को पहुँचिले
ମା ସୀତାଙ୍କୁ ଖୋଜୁଥିଲେ, ମା ସୀତା କୋଉଠି, ମା ସୀତା କୋଉଠି, ମା ସୀତା ମିଳୁନଥିଲେ। ତେଣୁ ହଠାତ୍ ଗୋଟେ ଦେଖିଲେ ତୁଳସୀ ବଗିଚା, ତୁଳସୀ ବଗିଚାଟା ଦେଖିକିରି ହନୁମାନ କହିଲେ ଲଙ୍କା ଭିତରେ ତୁଳସୀ ବଗିଚା କେମିତି ଆସିଲା। ତୁଳସୀ ବଗିଚା ତ ଭକ୍ତଙ୍କର ଘରେ ତୁଳସୀ ବଗିଚା ହୁଏ, ଆଉ ଇଏ ରାବଣଙ୍କର ରାଜ୍ୟରେ ତୁଳସୀ ବଗିଚା କେମିତି ଆସିଲା ଦେଖିକିରି ଓହ୍ଲେଇଲେ। ଓହ୍ଲେଇକିରି ଦେଖିଲେ ଆଗେ ଲେଖା ହେଇଛି ଶ୍ରୀ ରାମ ହରି ବୋଲେ। ଶ୍ରୀ ରାମ ଆମ ମହାପ୍ରଭୁଙ୍କର ନାମ, ଏଠି ମହାପ୍ରଭୁଙ୍କର ନାମ କେମିତି ଏଠି ଆସିଲା। ହଁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଲେ କହିଲି ଏଠି ତ କୌଣସି ନିଶ୍ଚିତ ରୂପରେ ଭକ୍ତ ଅଛନ୍ତି। ଅର୍ଥ କ'ଣ ୟାର ଅର୍ଥ କ'ଣ ୟାର ଅର୍ଥ ହଉଛି ଯେଉଁମାନେ ଭକ୍ତ ହେବେ ଶିକ୍ଷା ଦେଉଛନ୍ତି ତାଙ୍କ ଘରରେ ଏସବୁ ଚିହ୍ନ ଗୁଡ଼ାକ ହବ। ତାଙ୍କ ଘରର ଆଗରେ ତୁଳସୀ ବୃକ୍ଷ ହବ, ତୁଳସୀ ବୃକ୍ଷ ତାଙ୍କ ଘର ଆଗରେ ହବ, ଏବଂ ଘର ଆଗରେ ସେ କୋଉ ନାମ ଦେବେ, ନିଜ ନାଁ ତା ଅନୁଯାୟୀ ଘରର ନାମ ଦେବେନି, ନିଜ ନାଁ ଅନୁଯାୟୀ ନିଜ ନାଁ ତାକୁ ଘରର ନାଁ ଦେଇଦେବେ ବୋଲି ନା ଯଦି ଦେବେ ସେ ଭଗବାନଙ୍କର କୌଣସି ନାମ ଦେବେ, ଶ୍ରୀରାମ ଭବନ, ସତ ଜଗନ୍ନାଥ ଭବନ, ବଳଦେବ ଭବନ, କୃଷ୍ଣ ଭବନ, ସେ ଭଗବାନଙ୍କର ନାଁ ଦେବେ, ନିଜ ନାଁଟା ଦେବେନି। ଆଉ କ'ଣ ଚିହ୍ନ ଚିହ୍ନ କ'ଣ ଥିବ ସେଠି ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ। ତାକୁ ବୁଝିପାରିବ ଇଏ ଘରେ କିଏ ରହୁଛନ୍ତି, ମହାପ୍ରଭୁଙ୍କର ଭକ୍ତ ରହୁଛନ୍ତି। କିନ୍ତୁ ଆମେମାନେ ଏଇନି କ'ଣ କରୁଛୁ ଜାଣିଛ, ଘର ଆଗରେ ଲେଖିଦେଉଛୁ କୁତେ ସେ ସାବଧାନ, ଘର ଆଗରେ ଲେଖିଛୁ କୁକୁର ଠାରୁ ସାବଧାନ ଲାଗିବ। ଆମେମାନେ ଉଲ୍ଟା ପୁଲ୍ଟା ସବୁ ଜିନିଷ ଲେଖିଦେଉଛୁ, ନିଜର ମହାପ୍ରଭୁଙ୍କର ନାମଟାକୁ ନ ଦେଇକିରି ନିଜର ନାମ ଅନୁଯାୟୀ ଦେଇଦେଉଛୁ। ଆଉ କ'ଣ ଦେଉଛୁ, କୁକୁରରୁ ସାବଧାନ, କୁକୁରରୁ ସାବଧାନ। ତେଣୁ କହୁଛି ଏଗୁଡ଼ାକ ଭକ୍ତମାନଙ୍କର ଲକ୍ଷଣ ନୁହଁ, ମହାପ୍ରଭୁଙ୍କର ଭକ୍ତର ନାମ ଦିଅ, ଠିକ ଅଛି। ତାପରେ ଯେତେବେଳେ ହନୁମାନଙ୍କ ସାଙ୍ଗରେ ବିଭୀଷଣଙ୍କର ଦେଖା ହେଲା, ବିଭୀଷଣ ଯେତେବେଳେ ବିଭୀଷଣ ବୁଝିପାରିଲେ ହନୁମାନ କିଏ, ରାମଙ୍କର ଏକନିଷ୍ଠ ଭକ୍ତ ହେଲେ ହନୁମାନ, ରାମଙ୍କର ଏକନିଷ୍ଠ ଭକ୍ତ ହେଲେ ହନୁମାନ ଯେତେବେଳେ କିଏ ବୁଝିପାରିଲେ, ସେତେବେଳେ ବିଭୀଷଣ କହୁଛନ୍ତି। କ'ଣ ବିଭୀଷଣ କହିଲେ ବୋଲେ, ଆଜ ମହେ ଭା ଭରସା ହନୁମନ୍ତା, ବିନୁ ହରି କୃପା ମିଳେ ନାହିଁ ସନ୍ତା। ଯେତେବେଳେ କହିଲେ ମନୋଜି ମୋ ଉପରେ ଭଗବାନଙ୍କର ବିଶେଷ କୃପା ହେଇ, ହରି ବୋଲ ହରି କୃଷ୍ଣ ପ୍ରଭୁ ଜୀ, ଆପ ସମଝ ରହେ ହୋ ଅନ୍ତର ମେ ପ୍ରଭୁ ଜୀ ଟ୍ରାନ୍ସଲେସନ କର ରହେ ଅଙ୍ଗ୍ରେଜୀ ମେ ଅଗର ସୁନା ତ ଆପ ଅନ୍ତର ମେ ବୈଠ ସକେ। ତେଣୁ କହୁଛନ୍ତି ଆଜ ମୋର ଭା ଭରସା ହନୁମନ୍ତା, ବିନୁ ହରି କୃପା ବିନା ମିଳେ ନାହିଁ ସନ୍ତା। ଅର୍ଥ ହଉଛି ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା ନ ହୁଏ ସେପର୍ଯ୍ୟନ୍ତ ସାଧୁଙ୍କ ଦର୍ଶନ ହୁଏନି। ଯେତେବେଳେ ସାଧୁଙ୍କର ଦର୍ଶନ ନ ହୁଏ ସେପର୍ଯ୍ୟନ୍ତ ଭବସାଗରରୁ ଉଦ୍ଧାର ହେଇପାରିବନି। ଯଦି ଜୀବନରେ କୌଣସି ସାଧୁଙ୍କର ଦର୍ଶନ ମିଳିଯାଏ କ'ଣ ମନେ କରିବ, ଆଉ ଆମକୁ ଜନ୍ମ ମୃତ୍ୟୁ ଦୁଃଖ କଷ୍ଟରେ ଆଉ ଆମକୁ ପଡ଼ିବାକୁ ହେବନି, ଆମର ଜନ୍ମ ମୃତ୍ୟୁ ଦୁଃଖ କଷ୍ଟ ସମାପ୍ତ ହେଇଗଲା, ସମସ୍ତ ଦୁଃଖ କଷ୍ଟ ଆମର ଶେଷ ହେଇଗଲା, ଆଉ ଇଏ ଦୁଃଖ କଷ୍ଟରେ ଆମକୁ ଭୋଗ କରିବାକୁ ହବ ଯଦି ସାଧୁଙ୍କର ଦର୍ଶନ ହେଇଗଲା। ବୁଝିପାରୁଛ ତ, ଯେତେବେଳେ ସେ ନାରଦ ଋଷି ଆସିଲେ, ଯେତେବେଳେ ସେ ନାରଦ ଋଷି ଆସିଲେ ବସୁଦେବ ମହାରାଜ ପ୍ରସନ୍ନ ହେଇଗଲେ, କୃଷ୍ଣ ପ୍ରସନ୍ନ ହେଇଗଲେ। ପ୍ରସନ୍ନ କାହିଁକି ହେଇଗଲେ, ସାଧୁଙ୍କର ଦର୍ଶନ ହେଇଗଲେ, ଆମକୁ ଆଉ ଦୁଃଖ କଷ୍ଟ ଭୋଗ କରିବାକୁ ହବନି। ତେଣୁ ଯୋଉ ସିଂହାସନରେ କୃଷ୍ଣ ନିଜେ ବସୁଥିଲେ, କୃଷ୍ଣ ଯୋଉ ସିଂହାସନରେ ବସୁଥିଲେ ନାରଦକୁ, ସେଇ ସିଂହାସନରେ ନାରଦକୁ ବସେଇଦେଲେ, ନାରଦକୁ ବସେଇକିରି ନିଜେ ମହାପ୍ରଭୁ ତାଙ୍କ ଚରଣ ଧୋଇଲେ, ମହାପ୍ରଭୁ ତାଙ୍କର ଚରଣାମୃତ ନେଲେ, ଏବଂ ସେଇ ଚରଣାମୃତକୁ ସିଏ ଶାନ୍ତି ଜଳରେ, ଶାନ୍ତି ବାରି ମାନେ ଶାନ୍ତି ଜଳ ରୂପରେ
संपूर्ण देश छिड़ी गई आम देश शांति सुख हो ये वैष्णव कर ये चरण दुई तेनालीर भक्तिवृंद ठाकुर कहते शोध भक्त चरण रेणु भजन भक्त सेवा परम सिद्धि प्रेम लती कर मूल शोध भक्त चरण रेणु कपिल साहिब भजन को श्री भक्त और से कहते शुद्ध भक्त चरण रेणु भजन अनुकूल मान शुद्ध भक्त चरण धूली एटा भक्ति पाई बहुत बहुत अनुकूल जिते शीघ्र भक्त चरण धूली द्वारा भक्ति जिते शीघ्र मिल शास्त्र कहते कौन सी उपाय ना एते शीघ्र आम चरण धूली भक्ति मिल पार बुझल तेनाली तिलक लगाऊ तिलक कौन से तिलक कौन जमती हूँ गोपी मान चरण धूली नारद प्रज रज नहीं तुक द्वारका को लेकिन गले द्वारकारे कृष्ण अभिषेक है जी से अभिषेक है गोटे पोखरी जहाँ ना हूँ गोपी कुआ गोपी कुआ मान से चरण धूली गुराक आस आम जो तिलक लगे ना हाँ गोपी मान चरण धूली बुझिपार तेणु नियम हूँ सब तिलक लगा था सब कौन कर तिलक सब लगा थो बुझिपार जमी माँ मान सिंदूर लगे माँ मान सिंदूर लगे ना हाँ सिंदूर लगे कहीं सिंदूर लगे सुंदर सिंदूर कहीं लगे यहाँ हूँ सधवा चिन्ह सधवा चिन्ह हूँ सुंदरता बुझिपार सधवार चिन्ह हूँ सुंदरता तेणु के सुंदर सिंदूर रही दिन पति अच्छा पति तापर सिंदूर शेष तेणु आमर मीरा कहते हरिकृष्ण के इन सैड तेणु आमर ये कहते मीरा कहते ऐसे बर को क्या बरे जो जन्मे और मरे जाए बर बरी और गोपाल सो जो चूड़न अमर है जाए अर्थ होची ऐसे बर को क्या बरे जो जन्मे और मर जाए एमती बर को प्राप्त करी कौन लाभ सीए जन्म हो मरीजे हाँ मरीगले कौन होमर सिंदूर मिटि जामर सिंदूर मिटि जा कहते एमती गोटे बर को वरण कर एमती गोटे पति को वरण कर के तुम सिंदूर पची हेन के सिंदूर तुम पची हम निश्चिर काल पाए रही सी पति किए बोल बर बरियो श्री गोपाल जुसो यदि बर वरण करने को हम जगन्नाथ को पति रूप से प्राप्त कर श्री महाप्रभु को कृष्ण को जगन्नाथ को पति रूप से प्राप्त कर पति रूप से प्राप्त कर तुम सिंदूर आगे मिटवनी बुझीपारिता गौर प्रेमानंदे आनंद केवार हरि तेणु तेणु कौन कर तिलक लगो बुझल ये तिलक ना सब तिलक कपकप तिलक सब तिलक लगे तिलक लगे अर्थ हूँ कृष्ण हेले आमर प्रकृत प्रति हेले कृष्ण हेले आमर प्रकृत प्रति हेले कृष्ण और ये तिलक लगे ना जगन्नाथ तुम पति जगन्नाथ तुम्हारी मरिया परे जगन्नाथ पति रूप से ये तिलक जो मैंने लगा जगन्नाथ को सी चीर काल पाई जगन्नाथ कृष्ण तुम पति बास कृष्ण तुमको गोपी रूप से नतुआ राणी कर अथवा गोपी रूप से नतुआ तुमको निज राणी कर तिलक प्रतिदिन तिलक लग बुझ तुम जगन्नाथ को देख तिलक जगन्नाथ को तिलक अच्छे ना राम कर देख तिलक अच्छी नारायण कर देख तिलक अच्छी कृष्ण कर देख तिलक
ତେଣୁ ତିଳକ ସବୁ ଦିଅମାନେ ମଧ୍ୟ ତିଳକ ଲଗାଉଛନ୍ତି। ତେଣୁ ସମସ୍ତେ ତମେ ସମସ୍ତେ ଦେଖିବେ ସମସ୍ତେ ତିଳକ ଲଗାଉଛନ୍ତି। ତେଣୁ ସେମାନେ ତିଳକ ଲଗାଇବ, ଠିକ ଅଛି, ତିଳକ ଲଗାଇବ। ତେଣୁ ଏଠି ତେଣୁ କୃଷ୍ଣ ନିଜେ ତାଙ୍କର ଚରଣ ଭେଟିଦେଲେ, କାହାର ନାରଦଙ୍କର ଚରଣ ମଧ୍ୟ ପାଳନ କରିଲେ କୃଷ୍ଣ କରିକିରି। ତାପରେ ପ୍ରଶ୍ନ କରୁଛନ୍ତି ବସୁଦେବ ମହାରାଜ ଜଗନ୍ନାଥଙ୍କୁ, ପ୍ରଶ୍ନ ବସୁଦେବ ମହାରାଜ ନାରଦଙ୍କୁ ପ୍ରଶ୍ନ କରିଲେ। କ'ଣ ପ୍ରଶ୍ନ କରିଲେ ବୋଲେ, ଦୁର୍ଲଭ ମନୁଷ୍ୟ ଜନ୍ମ ଦେହିନାମ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ବସୁଦେବ ମହାରାଜ କହୁଛନ୍ତି, ହେ ନାରଦ, ଦୁର୍ଲଭ ମନୁଷ୍ୟ ଜନ୍ମ ମାନେ ଏଇ ମଣିଷ ଜନ୍ମ ହେଲା ବହୁତ ଦୁର୍ଲଭ, ବହୁ ଚଉରାଅଶୀ ଲକ୍ଷ ଜନ୍ମ ପରେ ଇଏ ମଣିଷ ଜନ୍ମ ପ୍ରାପ୍ତ ହେଉଛି, ଇଏ ମଣିଷ ଜନ୍ମ ଦୁର୍ଲଭ। କିନ୍ତୁ ମଣିଷ ଜନ୍ମ ଠାରୁ ଆଉ କ'ଣ ହେଉଛି ଦୁର୍ଲଭ ବୋଲେ, ତାଠାରୁ ବେଶୀ ଦୁର୍ଲଭ ହେଉଛି କ'ଣ, ସାଧୁମାନଙ୍କର ଦର୍ଶନ। ତଥାପି ଦୁର୍ଲଭ ମାନେ ବୈକୁଣ୍ଠ ପ୍ରିୟ ଦର୍ଶନ, ବୈକୁଣ୍ଠ ପ୍ରିୟ ମାନେ ଭକ୍ତ, ବୈକୁଣ୍ଠମାନେ ଭକ୍ତ କହୁଛନ୍ତି ଜୀବନରେ ସବୁଠାରୁ ଦୁର୍ଲଭ ହେଉଛି ଭକ୍ତଙ୍କର ଦର୍ଶନ ହେଉଛି ବହୁତ ଦୁର୍ଲଭ। ତେଣୁ ଶାସ୍ତ୍ର କହୁଛି ବୋଲେ ସିଦ୍ଧିର୍ ଭବତିବା ନେତି ସଂଶୟ ଅଚ୍ୟୁତ ସେବିନ, ଅର୍ଥ ହେଉଛି ଯେଉଁମାନେ କୃଷ୍ଣଙ୍କୁ ଡାଇରେକ୍ଟ ସେବା କରୁଛ, ଜଗନ୍ନାଥଙ୍କୁ ଡାଇରେକ୍ଟ ସେବା କରୁଛ, ଶାସ୍ତ୍ର କହୁଛି ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି ତେବେ ଥରେ କୃଷ୍ଣଙ୍କୁ ପାଇବି। ଜଗନ୍ନାଥଙ୍କୁ ସେବା କରିବ କରିକିରି ଜଗନ୍ନାଥ କହୁଛନ୍ତି ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି ତୁ ମୋତେ ପାଇବି, ତୁ ମୋତେ ପୂଜା କରିଲେ ମଧ୍ୟ ତେବେ କହିଲେ ତେବେ ତାଙ୍କୁ ପାଇବ କେମିତି। ବୋଲେ ମି ସଂଶୟ ଅତ୍ର ତଦ୍ ଭକ୍ତ ପରିଚର୍ଯ୍ୟା ରଥାତ୍ମନା। କିନ୍ତୁ ଯେଉଁମାନେ ସାଧୁଙ୍କର ସେବା କରୁଛନ୍ତି, ସାଧୁଙ୍କର ଦର୍ଶନ ପାଇଲେ ତାଙ୍କ ସେବା କରୁଛନ୍ତି, ଭଗବାନ କହୁଛନ୍ତି ତୁମେ ନିଶ୍ଚିତ ରୂପରେ ଭଗବାନଙ୍କୁ ପାଇବ, କୃଷ୍ଣ ମିଳିବେ ତମକୁ ନିଶ୍ଚିତ ରୂପରେ ଯଦି ଭକ୍ତଙ୍କର ସେବା କରିପାରିବ। କାହିଁକି କରଣ କାରଣ କ'ଣ, ରବିନ ପ୍ରଭୁଜୀ ରବିନ ରବିନ ଇଧର ଅନ୍ଦର ମେ ଆ ଯାଅ, ଇ ଅନ୍ଦର ମେ ପ୍ରଭୁଜୀ ଟ୍ରାନ୍ସଲେସନ କରିବେ ଆ ଯାଅ। ତେଣୁ କହୁଛନ୍ତି ଭକ୍ତ ଦର୍ଶନ କରିଲେ, ଭକ୍ତ ଦର୍ଶନ ହେଲେ ଭଗବାନ ନିଶ୍ଚିତ ରୂପେ ପାଇବ। କାହିଁକି କାରଣ କେମିତି ଦେଖ, ଜଗନ୍ନାଥଙ୍କୁ ସେବା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କିନ୍ତୁ କେହି କେହି ଆମର ଓଡ଼ିଶାରେ ମଧ୍ୟ ମାଛ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ପିଆଜ ଖାଉଛନ୍ତି, ମଦ ଖାଉଛି, ସବୁ କରୁଛି, ଆଉ ଜଗନ୍ନାଥଙ୍କୁ ପୂଜା କରୁଛି, ଜଗନ୍ନାଥଙ୍କୁ ପୂଜା କରୁଛି। ତେଣୁ ଜଗନ୍ନାଥ ନିଜେ କହିଲେ, ଜଗନ୍ନାଥ ନିଜେ କହିଲେ ଯେଉଁମାନେ ମାଛ ମାଂସ ଖାଉଛନ୍ତି ଆଉ ମୋର ପୂଜା କରୁଛନ୍ତି, ଜଗନ୍ନାଥ ନିଜେ କରୁଛନ୍ତି, ଯେମିତି ପାଉଁଶରେ ଘିଅ ଢାଳିଲେ, ଯେମିତି ପାଉଁଶରେ ଘିଅ ଢାଳିଲେ ସେଇଟା ବେକାର ଆହୁତି ଦେଲେ ବେକାର, ସେଇଭଳି ଭାବରେ ଜଗନ୍ନାଥ କହୁଛନ୍ତି ଯେଉଁମାନେ ମାଛ ମାଂସ ଖାଉଛନ୍ତି ଏପଟେ ମୋର ପୂଜା କରୁଛନ୍ତି ତାଙ୍କର ପାଉଁଶରେ ଘିଅ ଢାଳିବା ସାଙ୍ଗରେ ସମାନ, ଘିଅ ସମାନ, ତେଣୁ ବେକାର। କିନ୍ତୁ ଆମକୁ କିଏ କହିବେ ଯେ ନା ମାଛ ଖାଇବନି, ମାଂସ ଖାଇବନି, ପିଆଜ ଖାଇବନି, ମଦ ପିଇବନି, ଗଞ୍ଜା ଗଞ୍ଜେଇ ପିଇବନି, ଆମକୁ ଭାଙ୍ଗ ଖାଇବନି, କିଏ କହିବେ? ଜଗନ୍ନାଥ କହିବେ? ଜଗନ୍ନାଥଙ୍କୁ ପୂଜା କରିକରି ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛ, ଜଗନ୍ନାଥ କେବେ କହୁଛନ୍ତି ତମକୁ? ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ତମେ ଏଇଟା କରିବନି, ଏଇଟା କରିବନି କହୁଛନ୍ତି କ'ଣ? ଏଇଟା କହିବେନି, କିଏ କହିବେ? ସାଧୁମାନେ କହିବେ, ଯଦି ସାଧୁମାନଙ୍କ ପାଖକୁ ବୁଝିବେ ସାଧୁମାନେ ଏ କଥାଟା କହିବେ, ନା ଏଇଟା ହଉଛି ଖରାପ, ଏଇଟା ହଉଛି ଭଲ, ଏଇ କାମ କରିବୁନୁ, ଏଇ କାମ କରିଲେ କଲ୍ୟାଣ, କିଏ କହିବେ? ସାଧୁ କହିବେ। ତେଣୁ ନିଜେ ନିଜେ କୃଷ୍ଣ କହୁଛନ୍ତି, ହେ ଉଦ୍ଧବ ହେ ଉଦ୍ଧବ, ଯେତେବେଳେ ମୁଁ କୌଣସି ଜୀବଙ୍କ ଉପରେ କୃପା କରେ, ଜୀବଙ୍କ ଉପରେ କୃପା କରେ, ମୁଁ ଡାଇରେକ୍ଟ ଆସେନି, ମୋ ସାଧୁ ରୂପରେ ଆସେ, ଯେତେବେଳେ ମୁଁ କୃପା କରେ ମୁଁ ଡାଇରେକ୍ଟ ନ ଆସିକିରି ମୁଁ ସାଧୁ ରୂପରେ ଆସେ ଏବଂ ତାକୁ କୃପା କରେ, ସାଧୁ ରୂପରେ ଆସିକିରି କୃପା କରେ, ଯେତେବେଳେ କୌଣସି ସାଧୁ ମିଳିଯିବେ କ'ଣ ମନେ କରିବ? ବା ଜଗନ୍ନାଥ ଆମକୁ ମିଳିଗଲେ,
जगन्नाथ तुमको, जगन्नाथ महाप्रभु तुमको, जगन्नाथ साक्षात रूप में मिले बुझीपार तो तेणु आज वसुदेव महाराज कहते हे नारद भगवत दर्शन ठारू साधु कर दर्शन भी दुर्लभ। प्रभु समझ रही थी कहते भगवत दर्शन से भी संतों का दर्शन उससे ज्यादा दुर्लभ है, क्योंकि ठाकुर जी कभी हमें नहीं बोलते हैं ये करो ये मत करो ये गलती चीजिए ऐसे मत, ये कौन बोलते हैं? संत लोग बोलते हैं, साधु लोग बोलते हैं। इसलिए कहते भगवत दर्शन से भी साधुओं का दर्शन उससे भी दुर्लभ साधु दर्शन है। इसलिए किसी किसी ओडिया लोगों ने हिंदी बुझी पाते थे कि बुझी पाते ना, हाँ सब टीवी देखते इसलिए इसलिए श्री नारद श्री वसुदेव महाराज नारद जी को प्रश्न करते हैं। क्या प्रश्न करते हैं? उनका प्रश्न है आत्मा को शांति कैसे मिले, आत्मा को शांति कैसे मिलेगी, हम जो कुछ करते हैं शांति के लिए करते हैं लेकिन अभी शांति मिलेगा हमें कैसे, शांति हमें कैसे मिलेगा। जब उन्होंने ये प्रश्न किया जितने बड़े ये प्रश्न कर ले शांति मिली वो कैसी, देखो नारद कहले बोले अशांतिर कारण कौन, आम कहु शांति मिली वो कैसी, ये अशांति आसला को ये दुख कष्ट आमको होउची काहे, से मूल रोगटा को देखो मूल रोग को प्रश्न है पर अशांति हम क्यों भोग कर रहे, उस जड़ चीज को पकड़ लो, जड़ चीज को पकड़ लो है। देखो श्री सनातन गोस्वामी चैतन्य महाप्रभु को से दीटा प्रश्न कर लिए, ताको दीटा प्रश्न कर लिए, दीटा प्रश्न करना बोले के आमी के न मरे जारे तापत्र है, माने मु किए आमे समस्त तो सुख चाहूचु किंतु सुख चाहिले मते दुख आसुचि काई, संसार रे कि दुख पाई निमंत्रण दियो का आम घर दुखटा आसु के निमंत्रण दौते कण निमंत्रण दौनो कि तो बिना निमंत्रण रे आम घर को दुखटा आसु बिना निमंत्रण के दुखटा काही आसु। सर ये मूल जिनिस ता देखो हैं, तेनो चैतन्य महाप्रभु कहिले जितने प्रकार दुख कष्ट आसु छी यार जे मूल कारण ता होची कृष्ण बोली सही जीव अनादि बहिर्मुख अतएव माया कारणे संसार समस्त दुखर गोटे कारण होची आमे कृष्ण को भूली गलु, आमर जे प्रकृत पिता थे ना, आमर जे प्रकृत पिता थे जगन्नाथ जगत पिता जगन्नाथ ताकु आमे भूली जाइजु, भूलिवा फल ये माया कौन करुची ये संसार रूपी कारागार में आमको बंद कर दिला जेल भीतर भर्ती कर दिला है, हमें जगन्नाथ को भूली जाइछु तनो हमें किए जीवरे स्वरूप है कृष्ण नित्य दास, जीवरे जे स्वरूप हैला से महाप्रभुकर नित्य सेवक आमे ताकर संतान आमे जेतरे ताकर संतान हमर कर्तव्य कर ताकर सेवा करिवा जगन्नाथ के सेवा करिवा, किंतु एने से जगन्नाथ के सेवा छाड़ी दिल ना संसार रे सेवा लागी गलो आमे संसार रे सेवा लागी जाछी। तब ये जेते प्रकार दुख कष्ट आ केबी यदि आमी एही जिनिसटा बुझी पारिकरी पुनः भगवान के चरण में शरणागत है कि हे प्रभु हमर अपराध है जाय आपण क्षमा करतो, आपण रे चरण में हमर अपराध है गला क्षमा करतो, एतने क्षमा प्रार्थना करिवो बस महाप्रभु क्षमा कर देवे पुनी हमर जीवन रे जेते दुख कष्ट अछि सब दुख कष्ट तव दूर होइबो हां, तापरे परम आनंद को तुम प्राप्त करिवो परम आनंद को हां, प्रथम हाथ तोड़ के कहो बोले हरे कृष्ण स्तोत्रम से कृष्ण कृष्ण हरे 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 राम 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 हरे हरे, आप जोर से कहो हरे कृष्ण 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 हरे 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 राम हरे राम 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 हरे हरे। तेणु आम मानु कौन करिया को महाप्रभु भजन करिया को आगो है, महाप्रभु को आमको भजन करिया को आगो
ତେଣୁ ନାରଦ କହିଲେ ଭଜନ କରିବୁ କେମିତି, ମହାପ୍ରଭୁଙ୍କର ଭଜନ କରିବୁ କେମିତି। କହିଲେ ସର୍ବପ୍ରଥମ ମହାପ୍ରଭୁଙ୍କୁ ଭଜନ କରିବାକୁ ହେଲେ ତମକୁ ସଦ୍ଗୁରୁଙ୍କ ଚରଣ ଆଶ୍ରୟ ଗ୍ରହଣ କରିବାକୁ ହବ, ସଦ୍ଗୁରୁ ଚରଣ ଆଶ୍ରୟ କରିବାକୁ ହବ, ସଦ୍ଗୁରୁଙ୍କର ଚରଣ ଆଶ୍ରୟ ଗ୍ରହଣ କରିବ। କିନ୍ତୁ ମହାପ୍ରଭୁଙ୍କୁ ଭଜନ କରିବ ସିଧା କର, ଏ ଗୁରୁପୁରରୁ କଣ ଦରକାର ଅଛି, ଇଏ ମଝିରେ ଲୋକଙ୍କୁ କାହିଁକି ଆଣୁଛି, ଜଣଙ୍କୁ ମଝିରେ କାହିଁକି ଜଣେ ଲୋକଙ୍କୁ ନେଇ ଆସିଲ, ଜଗନ୍ନାଥେ ଆମେ ବାସ ଆମେ ଜଗନ୍ନାଥଙ୍କୁ ଭଜନ କରିବୁ, ଇଏ ଗୁରୁଙ୍କୁ କଣ ଦରକାର ଅଛି, କଣ ଦରକାର ଅଛି। ତେଣୁ କହିଲେ ଏଇ ଜଗତରେ ସାଧାରଣ ଜଗତରେ ଦେଖିବ ଯଦି କୌଣସି ସ୍କୁଲରେ ପଢିବା ପାଇଁ ଚାହୁଁଛନ୍ତି ତେବେ କହିବ ପୁସ୍ତକ କିଣି ଆସ, ବହି କିଣି ଆସ, ଗ୍ରନ୍ଥ ଆସ, ସିଧା ପଢିପାରିବ। କୌଣସି ଗୁରୁ ଦରକାର ଅଛି, କୌଣସି ଟିଚର ଦରକାର ଅଛି। ଯେମିତି ଏମ୍ ଏ ବି ଏ ପଢିବା ପରେ ମଧ୍ୟ ଏମ୍ ଏ ବି ଏ ହେଇଗଲେ ମଧ୍ୟ ଯେତେ କୌଣସି ପି ଏଚ୍ ଡି କରିବା ବା ଇଞ୍ଜିନିୟରିଂ ବହିଟା କିଣିକି ନେଇ ଆସିବ, ତେବେ ଯଦି କହିବ ଆରେ ଆମେ ତ ଏତେ ଲେଖାପଢା ଶିଖିଲୁନୁ ତେଣୁ ଆମେ ଟିଚରଙ୍କ ପାଖକୁ କାହିଁକି ଯିବୁ, ନିଜେ ନିଜେ ପଢି ଦେଉ ତ, ନିଜେ ନିଜେ ପଢିପାରିବେ ସେ ନା, ମଝିରେ ଜଣେ ତାଙ୍କର ଗୋଟେ ଟିଚର ଦରକାର ଅଛି, ଗୋଟେ ଶିକ୍ଷକ ଦରକାର ଅଛି, ଯେଉଁମାନେ ସମ୍ପୂର୍ଣ୍ଣ ଏଇ ବିଷୟରେ ଏକ୍ସପର୍ଟ ଅଛନ୍ତି ସେମିତି ଗୋଟେ ଟିଚର ଦରକାର ଅଛି। ତେବେ ଯାଇକିରି ତେବେ ପୁସ୍ତକ ହେଲେ ମଧ୍ୟ ତେବେ ସେ ପୁସ୍ତକକୁ ପଢିପାରିବନି ଯେପର୍ଯ୍ୟନ୍ତ ଆପଣ ଟିଚର ତ ଆନୁଗତ୍ୟରେ ନଯିବ, ବୁଝିପାରିଲ। ଯେମିତି ବା ହାରମୋନିୟମ ଶିଖିବ, ମୃଦଙ୍ଗ ଶିଖିବ, ତାବ୍ଲା ଶିଖିବ, ହଁ ଜଗତରେ ଯେକୌଣସି ଗୋଟେ ଜିନିଷ ଯାହା ଦେଖିବ ବିନା ଗୁରୁ ଛଡ଼ା ତୁମେ କୌଣସି ଜିନିଷ ଶିଖିପାରିବନି, କୌଣସି ଜିନିଷ ଶିଖିପାରିବନି। ଏପର୍ଯ୍ୟନ୍ତ ଯଦି ତୁମେ ଖରାପ କାମ ଶିଖିବା ପାଇଁ ଚାହୁଁଛ, ମଦ ଖାଇବ ଏମିତି କେହି ମଦୁଆ ହେଇଯାନ୍ତି, ଗୋଟେ ମଦୁଆଙ୍କର ସଙ୍ଗ ହେଲେ ନା ତୁମେ ମଦୁଆ ହବ, ମଦୁଆଟା କହିଲେ ଆଜି ଟିକେ ପିଏ ବୋଲେ ନା ଆମ ଘରେ କେହି ମଦ ଫଦ ପିଅନ୍ତିନି ମୁଁ ମଦ ପିଇବିନି, ସେ କହିବ ତୁ କ'ଣ ସବୁବେଳେ ପିଉଛୁ, ଆରେ ଦିନେ ତ ପିଇଲୁ ସବୁବେଳେ କ'ଣ ପିଉଛୁ ନେ, ସେଥିରେ କ'ଣ ପଇସା ଖର୍ଚ୍ଚ କରିବାକୁ ହେଉଛି, ତୁ ଟିକେ ପିଇଦିଏ ବାସ୍, ଟିକେ ଟିକି କରିକି କେମିତି ପିଇବ ସେ ଦେଖିବ, ଏମିତି ପିଏ ବାସ୍, ଟିକିଏ ପିଇ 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 କରିକିରି ସିଏ ମଦୁଆ ନିଜେ ମଦୁଆ ହେଇଯିବ, ସାରାବି ମଧ୍ୟ ଆଜ୍ଞା। ଯଦି କେହି ସ୍ମୋକିଂ କରନ୍ତି ସିଗାରେଟ୍ ପିଅନ୍ତି ଦେଖିବ ସିଗାରେଟ୍ ଯିଏ ପିଅନ୍ତି, ଆରେ ତୁ ଟିକେ ପିଇ କରି ମୁହଁରେ କେମିତି ଧୂଆଁ ବାହାରୁଛି, ଦେଖ ମୁହଁରେ କେମିତି ଧୂଆଁ ବାହାରୁଛି ମୋ ମୁହଁରୁ, ଟିକେ ପିଏ ବାସ୍, ଥରେ ଦୁଇ ଥର ପିଇଲା ସିଗାରେଟ୍। ଯେଉଁମାନେ ଗଞ୍ଜେଇ ପିଉଛନ୍ତି, ହଁ ଗଞ୍ଜେଇ ପିଉଛନ୍ତି, ଆପଣ ଦେଖିବ କି ଜଗତରେ ସେ କୌଣସି ଜିନିଷ ବିନା ଗୁରୁ ଛଡ଼ା ଏଇ ଜଗତରେ କୌଣସି ଜିନିଷ କେହି ଶିଖିପାରନ୍ତି, ଜଣେ ନିଶ୍ଚିତ ରୂପରେ ଗୁରୁ ଥିବେ। ଯଦି ଏଇ ଜାଗତିକ ବିଦ୍ୟା ପାଇଁ ଗୋଟେ ଗୁରୁ ଦରକାର ଅଛି, ଆଉ ଏଇଟା ହେଉଛି ଅପ୍ରାକୃତ ବିଦ୍ୟା, ବ୍ରହ୍ମ ବିଦ୍ୟା, ଏଇଟା ହେଉଛି ବ୍ରହ୍ମ ବିଦ୍ୟା, ତେଣୁ ସେ ବ୍ରହ୍ମ ବିଦ୍ୟା ପାଇଁ କୌଣସି ଜଣେ ଗୁରୁଙ୍କ ଦରକାର ଅଛି, ଗୁରୁ ନହେଲେ ଜ୍ଞାନ ପାଇପାରିବେ ନାହିଁ। କିନ୍ତୁ ଶାସ୍ତ୍ର କହୁଛି ଗୁରୁ କରିବା ଦରକାର, ମୋତେ ହିନ୍ଦୀରେ ଗୋଟେ କଥା ଅଛି ଗୁରୁଙ୍କର ଜାଣିକି ଆର ପାଣି ପିଅ ଖାଆନ୍ତି, ମାନେ ଗୁରୁ ଜାଣିକିରି କରିବ, ଏମିତି ନୁହଁ ଗୋଟେ ଗୁରୁ କରିବାକୁ ହବ, କର୍ଣ୍ଣରେ କାନରେ କର୍ଣ୍ଣରେ ମନ୍ତ୍ର ନେବାକୁ ହବ କାନରେ, ଯାହାକୁ ତାହାକୁ ଗୋଟେ ଗୁରୁ କରିଦେବ। ମୁଁ ଯେତେବେଳେ ଗାଁରେ ଥିଲି ଆମ ଗାଁରେ ନିୟମ ଅଛି, ତମ ଗାଁରେ ମଧ୍ୟ ନିୟମ ଥିବ, ବାହା ହେବା ଆଗରେ ନିଶ୍ଚିତ ରୂପେ କର୍ଣ୍ଣ ଗୁରୁ ତମକୁ କରିବାକୁ ହବ, କାନରେ ତମକୁ ମନ୍ତ୍ର ଦେବାକୁ ହବ ବାହା ହେବା ଆଗରେ, ଯେପରି ତୁମେ ଗୁରୁ ନ କରୁଛ ଆମ ଓଡ଼ିଶାରେ କି ବାହା କରିପାରିବେ ନାହିଁ, ତମ ଗାଁରେ କ'ଣ ଅଛି ମୁଁ ଜାଣିନି, ଆମ ଗାଁରେ ନିୟମ ଅଛି ଯେପରି ତୁମେ କାନରେ ମନ୍ତ୍ର ନ ନେବ ନା ସେପର୍ଯ୍ୟନ୍ତ ତୁମେ ବାହା ତୋଳା ହେଇପାରିବେ ଆମ ଗାଁରେ। କିନ୍ତୁ ଆମ ଗାଁରେ ଯିଏ ଗୁରୁ ଥିଲେ ନା ସେ ଗାଁକୁ ଆସିକିରି ସମସ୍ତଙ୍କୁ ମିଳିକି ବସିବେ, ତାଙ୍କ ସାଙ୍ଗରେ ସିଏ ଗଞ୍ଜେଇ ପିଇବେ, ଯିଏ ଗୁରୁ ଥିଲେ ନା ଗଞ୍ଜେଇ ସିଏ ପିଇବେ, ହଁ ସେ ଗଞ୍ଜେଇ ପିଇବେ, ମାଛ ଖାଇବେ, ଆଜି ଗୁରୁଦେବ ଆସିଛନ୍ତି ଭଲ ମାଛଟା, ଭଲ ମାଛଟା ଆମ ଗୁରୁଦେବ ଆସିଛନ୍ତି ପୁରା ଭଲ ମାଛଟା ରୋଷେଇ ହେଇଥାଏ, ଆପଣ ସବୁ ଏଇ ଜଗତରେ ଏମିତି ନା, ତେଣୁ କହୁଛନ୍ତି ଗୁରୁଙ୍କର ଜାଣିକି, ମାନେ ଗୁରୁ ଜାଣିକି କରିବାକୁ ହବ। ଯେମିତି ଆପଣ ଟିଭିରେ ଦେଖୁଥିବ ଜଣେ ରାମ ରହିମ ନା ଶୁଣିଛ, ରାମ ରହିମଙ୍କର ଟିଭିରେ ଆସୁଛି ନା, ରାମ ରହିମ ଏମିତି ଜେଲରୁ ଭର୍ତ୍ତି ହେଇକି ଅଛନ୍ତି,
ଜଣେ ଆଶାରାମ ବାବୁ ଥିଲେ ସେ ମଧ୍ୟ ଜେଲରେ ଭର୍ତ୍ତି ହେଇଗଲେ। ଆମ ଓଡ଼ିଶାରେ ଜଣେ ବାବା ସାରଥୀ ହେଲେ ସେ କୋଉଠି ବାବା ସାରଥୀ ହେଲେ କୋଉଠି ଜେଲରେ ବାବା ସାରଥୀ ସେ ମଧ୍ୟ ଜେଲରେ। ଜଣେ ଅଚ୍ୟୁତାନନ୍ଦ ଥିଲେ ସେ ମଧ୍ୟ ଜେଲରେ ସେ ସବୁ ଜେଲରେ ଭର୍ତ୍ତି ହେଲେ। କାହିଁକି ନା କାରଣ ହଉଛି ଶାସ୍ତ୍ର କହୁଛି ଶାସ୍ତ୍ରରେ ଗୁରୁଙ୍କର ସବୁ ଲକ୍ଷଣ କହିଛି ଶାସ୍ତ୍ରରେ ଏଇ ଏଇ ଲକ୍ଷଣ ହେଲେ ତମେ ସେ ଜଣେ ଗୁରୁ ହେଇପାରିବେ। ଯଦି ଏଇ ଏଇ ଗୁଣ ନଥିବେ ସେ ଗୁରୁ ହେବା ଯୋଗ୍ୟ ନୁହନ୍ତି। ବୁଝିପାରୁଛ? ତେଣୁ ଶାସ୍ତ୍ର କହୁଛି ଗୁରୁଙ୍କ ଭିତରେ ତିନିଟା ଗୁଣ ହେବା ଦରକାର। କେତେଟା ଗୁଣ କେତେଟା ଗୁଣ ହବ? ହଁ ମାନେ ଦେଖିକି ଶୁଣ, ତାଙ୍କ ଭିତରେ କଣ ତିନିଟା ଗୁଣ ହେବା ଦରକାର? ପ୍ରଥମ ଗୁଣ ତାଙ୍କ ଭିତରେ ହଉଛି, ପ୍ରଥମ ଗୁଣ ହଉଛି ସମସ୍ତ ଶାସ୍ତ୍ରକୁ ସେ ଜାଣିଥିବେ। ସମସ୍ତ ଶାସ୍ତ୍ର ଯଦି ସେ ନ ଜାଣିଥିବେ, ଶିଷ୍ୟମାନଙ୍କର ଯିଏ ଶଙ୍କା ଅଛି, ତାଙ୍କର ଯିଏ ସନ୍ଦେହ ଅଛି, ସେଇଟା ସେ ଦୂର କରିପାରିବେ, ଦୂର କରିପାରିବେ। ତେଣୁ ସମସ୍ତ ଶାସ୍ତ୍ରରେ ତାଙ୍କର ପାରଙ୍ଗତ ହେବା ଦରକାର। ପ୍ରଥମ ଗୁଣ ହଉଛି ଏଇଟା କ'ଣ ଗୁରୁଙ୍କର ସବୁ ଗୁଣ ଏଇଟା ହିଁ ବୋଲେ ନା, ଏଇଟା ହଉଛି ବାହାର ଲକ୍ଷଣ। କେତେଟା ବାହାର ଗୁଣ ବୋଲେ କାହିଁକି ଆପଣ ଦେଖିଥିବେ ଆମର ଆମର ଦେଶରେ ବଡ଼ ବଡ଼ ପଣ୍ଡିତ ମାନେ କେତେ ଶାସ୍ତ୍ର ଗ୍ରନ୍ଥକୁ ସେ ଗସ୍ତ କରିଛନ୍ତି। ବଡ଼ ବଡ଼ ପଣ୍ଡିତ ମାନେ ତାଙ୍କ କ'ଣ ଗୁରୁ କରିଦେବ ବୋଲେ ନା, ଏଇଟା ହଉଛି ବାହାର ଲକ୍ଷଣ, ଏଇଟା ହଉଛି ବାହାର ଲକ୍ଷଣ। ପ୍ରକୃତ ଲକ୍ଷଣ କର ଗୁରୁଙ୍କର ହଉଛନ୍ତି ସେ ମହାପ୍ରଭୁଙ୍କ ଭକ୍ତି ଅନୁଭୂତି ସମ୍ପନ୍ନ ହେବା ଦରକାର। ମହାପ୍ରଭୁଙ୍କର ଭକ୍ତିରେ ଅନୁଭୂତି ଭଜନ ପରାୟଣ ହେବା ଦରକାର। ଏମିତି ନୁହଁ ଅନ୍ୟକୁ ଅନ୍ୟକୁ ଖାଲି ଉପଦେଶ ଦେଉଛନ୍ତି ଭଜନ କର, ନିଜେ ଭଜନ ଭଜନ କିଛି କରୁନାହାନ୍ତି। ତାଙ୍କର ନିଜର କୌଣସି ଅନୁଭୂତି ନାହିଁ, ଖାଲି ଉପରେ ଖାଲି ଉପରେ ଖାଲି ପଣ୍ଡିତ ଦେଖାଉଛନ୍ତି, ତାଙ୍କର ଭିତରେ କୌଣସି ଭଜନ ନାହିଁ, ଅନୁଭୂତି ସମ୍ପର୍କ ନାହିଁ, ତେବେ ସେ ଗୁରୁ ହେଇ ପାରିବେ। ତେଣୁ ତାଙ୍କର ଯେ ତୃତୀୟ ଗୁଣଟା, ତାଙ୍କର ଯେ ତୃତୀୟ ଗୁଣ, ତାଙ୍କର ତୃତୀୟ ଗୁଣ ହଉଛି ଯେ ମାୟା ଠାରୁ ସେ ଦୂର ହେବା ଦରକାର। ସଂସାରିକ ଯେ ମାୟା ଅଛି, ଇଏ ମାୟା ଠାରୁ ତାଙ୍କର ଦୂର ହେବା ଦରକାର। ତେଣୁ ତାଙ୍କର ଦୂର ହେବା ଦରକାର ମାୟା ଠାରୁ। ଏବଂ ସେ ଚାରିଟା ଜିନିଷକୁ ସେ ତ୍ୟାଗ କରିବେ। କେତେଟା ଜିନିଷକୁ ତ୍ୟାଗ କରିବେ? ଆମେ ସକାଳେ ଶୁଣିଥିଲୁ ପ୍ରଥମ ହଉଛି ନମ୍ବର ଯୋଉଠି କଳିର ସ୍ଥାନ, ପ୍ରଥମ ହେଲା ସେମାନେ ଜୁଆ ଖେଳିବେନି, ଦ୍ୱିତୀୟ ହେଲା କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରିବେନି, ଗଞ୍ଜେଇ ଭାଙ୍ଗ ଅଫିମ ମଦ ଯେତେ ପ୍ରକାର ଖରାପ ନିଶା ବସ୍ତୁ ନିଶା ଦ୍ରବ୍ୟ ଠାରୁ ସିଏ ଦୂର ରହିବେ। ଆଉ ତୃତୀୟ ଗୁଣ ହଉଛି ଅବୈଧ ରୂପରେ ସ୍ତ୍ରୀ ସବ କରିବେନି। ବୁଝିପାରୁଛ? ଅବୈଧ ରୂପରେ ସ୍ତ୍ରୀ ସବ କରିବେନି। ଯଦି ସ୍ତ୍ରୀ ସବ କରିବ ବାହା ତୋଳା ହେଇକିରି ନିଜର ପତ୍ନୀଙ୍କ ସାଙ୍ଗରେ ରହିକିରି ସଂସାର କର, ସଂସାର କର, କିନ୍ତୁ ବାହା ତୋଳା ହେଇକିରି ନିଜ ପତ୍ନୀଙ୍କ ସାଙ୍ଗରେ ତମେ ରୁହ। ଏବଂ ଯଦି ଯୋଉମାନେ ଇଏ କାମ ନ କରିକି ଅବୈଧ ରୂପରେ କୌଣସି ସ୍ତ୍ରୀଙ୍କ ସାଙ୍ଗରେ ସିଏ ଖରାପ ସମ୍ବନ୍ଧ ରଖୁଛନ୍ତି, ଏଇଟା ହଉଛି କଳିର ସ୍ଥାନ, ସେ ଲୋକ ବୋଲେ ପବିତ୍ର ହେଇପାରିବେନି। ଆଉ ଚତୁର୍ଥ ଜିନିଷଟା ହଉଛି ସେମାନେ ମାଛ ମାଂସ ଅଣ୍ଡା ପିଆଜ ରସୁଣ ଖାଇବେ ନାହିଁ। ବୁଝିପାରୁଛ? ଇଏ ଯେ ଚାରିଟା ଜିନିଷକୁ ତାକୁ ତ୍ୟାଗ କରିବାକୁ ହବ, ତାକୁ ଏଇ ଚାରିଟା ଜିନିଷ ତାଙ୍କର ପରିତ୍ୟାଗ ତାଙ୍କୁ କରିବାକୁ ହବ। ଯଦି ଏଇ ଗୁଣ ଯଦି ତାଙ୍କ ଭିତରେ ଥାଏ ଏବଂ ଯଦି ଶୁଦ୍ଧ ବୈଷ୍ଣବ ପରମ୍ପରାରେ ଯଦି ଆସନ୍ତି, ଶୁଦ୍ଧ ବୈଷ୍ଣବ ପରମ୍ପରାରେ ଯଦି ଆସନ୍ତି ତେବେ ତାଙ୍କୁ ଆମେ ଗୁରୁ ରୂପରେ ତେବେ ତାଙ୍କୁ ଆମେ ଗୁରୁ ରୂପରେ ବର୍ଣ୍ଣ କରିପାରିବା। ତେଣୁ ଆମର ଶାସ୍ତ୍ର କହୁଛି ଗୁରୁଙ୍କର ଜାନ୍ ହେ ଅର୍ ପାଣି ପିଅ ଛାନ୍ ହେ, ଅର୍ଥ ହଉଛି ଗୁରୁ କରିବ ଜାଣିକିରି କରିବ, ଗୁରୁ କରିବାକୁ ହୁଏ। ତେଣୁ ଯାହା ତାଙ୍କର କାନ ଫୁଙ୍କି ଦେଲେ ଗୁରୁ ହେଇଛି, କାନ ଫୁଙ୍କି ଦେଲେ ଗୁରୁ ହେଇଛି ବୋଲେ ନା, କାନ ଫୁଙ୍କିଲେ ଗୁରୁ ହେଇପାରିବେ ନାହିଁ। ବୁଝିପାରୁଛ?
ସେଇ ମନ୍ତ୍ର ନେଲେ ଶାସ୍ତ୍ର କ'ଣ କହୁଛି ପଦ୍ମପୁରାଣ ଏହାର କ'ଣ ଆସ ନରହରି ମହାରାଜ ଏଡ଼ା ଆସରେ କହୁଛନ୍ତି ଆମର ପଦ୍ମପୁରାଣରେ କହୁଛନ୍ତି ଯେ ସେ ଯଦି ପ୍ରକୃତ ସାଧୁ ନ ହୁଅନ୍ତି ଯଦି ସେ ବୈଷ୍ଣବ ନ ହୁଅନ୍ତି ଯଦି ତାଠାରୁ ତମେ ମନ୍ତ୍ର ନେଇଛ ତମେ ଉପରକୁ କ'ଣ ଯିବ ତମକୁ ତଳକୁ ଯିବାକୁ ହବ ନରକ ଯିବାକୁ ହବ ଉପରକୁ ଯାଇପାରିବନି ତମକୁ ନରକ ତମ ଚେୟା କରିଦେବି ତେଣୁ ଆମ ଶାସ୍ତ୍ର କହୁଛି ଯଦି ସିଏ ତେଣୁ ତମେ ବୈକୁଣ୍ଠ ଯାଇପାରିବନି କୁଆଡ଼େ ଯିବ ନରକକୁ ଯିବ ତେଣୁ କହୁଛନ୍ତି ତେଣୁ ଶାସ୍ତ୍ର କହୁଛନ୍ତି ଗୁରୁ କରିବ ଜାଣିକି ଗୁରୁ କରିବାକୁ ହବ କାନରେ ମନ୍ତ୍ର ଦେଇଦେଲେ ମଧ୍ୟ ସେ ମନ୍ତ୍ର କୌଣସି କାମ କରିବନି କାହିଁକି ଗୁରୁଙ୍କ ଭିତରେ ଯେ ଗୁଣ ଗୁଡାକ ଶିଷ୍ୟ ଭିତରେ ତ ସେଇ ଗୁଣ ଆସିବ ଗୁରୁ ଯଦି ନିଜେ ଦେଖ ଇଏ ପ୍ରହ୍ଲାଦ ମହାରାଜ କହିଲେ ପ୍ରହ୍ଲାଦ ମହାରାଜ କହିଲେ ଯଦି ଜଣେ ଅନ୍ଧଙ୍କ ପଛରେ ଯଦି ତମେ ଯିବ ଯଦି ଅନ୍ଧଙ୍କ ପଛରେ ଯିବ କ'ଣ ହବ ଅନ୍ଧଟା ଯଦି କୂଅରେ ପଡ଼ିବ ତେବେ କ'ଣ ହବ ତେବେ ମଧ୍ୟ ସେଇ ତମକୁ ମଧ୍ୟ ସେଇ କୂଅରେ ପଡ଼ିବାକୁ ହବ ତେଣୁ ଯେତେବେଳେ ତମେ ଯିବ ଜାଣି ଶୁଣିକିରି ଯିବାକୁ ହବ ଲୋକଟା ପ୍ରକୃତ ସଦ୍ମାର୍ଗରେ ଚାଲୁଛି କି ନାହିଁ ସେ ପ୍ରକୃତ ସଦ୍ମାର୍ଗରେ ସେ ଚାଲୁଛନ୍ତି ନାହିଁ ଆଉ ଦ୍ୱିତୀୟ କଥା ହେଲା ଆମେମାନେ ମନ୍ତ୍ର କାହିଁକି ନଉଛୁ ଆମେମାନେ ଯେ ମନ୍ତ୍ର ନଉଛୁ କାହିଁକି ମନ୍ତ୍ରଟା ନଉଛୁ କାରଣ ହେଲା ଇଏ ଭବ ସାଗରରୁ ପାର ହେବା ପାଇଁ ସଂସାରରୁ ଆମେ ପାର ହେବା ପାଇଁ ଆମେମାନେ ଇଏ ମନ୍ତ୍ରଟା ନଉଛୁ ସଂସାର ଉଦାହରଣ ତେଣୁ ଭାଗବତରେ ଉଦାହରଣ ଦେଲେ ଯେମିତି ତମେ କୂଅରେ ପଡ଼ିଛ ତମେ ଦି ଜଣ କୂଅରେ ପଡ଼ିଛ ଦି ଜଣ କୂଅରେ ପଡ଼ିକିରି ଜଣେ ଅନ୍ୟକୁ କହୁଛି ମତେ ଇଏ କୂଅରୁ ବାହାର କରିଦିଏ ଆରେ କିଏ କାହାକୁ କୂଅରୁ ବାହାର କରିବ ତମେ ତ ଦି ଜଣ କୂଅରେ ପଡ଼ିଛ ତମେ ଦି ଜଣ ତ କୂଅରେ ପଡ଼ିଛ ତମେ ଦି ଜଣ କୂଅରେ ପଡ଼ିଥାଅ କିଏ ତମକୁ କୂଅରୁ ବାହାର କରିବେ କିଏ ବାହାର କରିବେ ହଁ କୂଅ ଉପରେ ଯଦି କେହି ଥାନ୍ତି କୂଅ ଉପରେ ସିଏ ଯଦି ଦଉଡ଼ି ପକେଇବେ ସେ ଯଦି ରସି ପକେଇବେ ଦଉଡ଼ି ପକେଇବେ ଆମେ ଯଦି ସେଟା ଭଲ କରି ଧରିବା ତେବେ ତ ସିଏ ଆମକୁ ଟାଣିକିରି ଉପରକୁ ବାହାର କରିପାରିବେ ଆଜି ତମେ ନିଜେ କୂଅରେ ଆଉ ଜଣେ କୂଅରେ ଗୁରୁ କୂଅରେ ତମେ କୂଅରେ ଦି ଜଣ କୂଅରେ କିଏ କାହାକୁ କହିବେ ତୋଳିବେ ଦି ଜଣ ତ କୂଅରେ ପଡ଼ିଛ ତମେ ହଉଛ ନିଜେ ସଂସାରୀ ନିଜ ସ୍ତ୍ରୀଙ୍କ ପ୍ରତି ଆସକ୍ତି ପୁଅ ଝିଅ ପ୍ରତି ଆସକ୍ତି ସଂସାରରେ ତମେ ଆସକ୍ତି ହେଇକି ପଡ଼ିଛ ଏମିତି ଗୋଟେ ଗୁରୁ କରିଲ ଯେ ଗୁରୁଟା ସିଏ ମତେ ସେ ତମଠାରୁ ବେଶୀ ସଂସାର ଆସେ ତେଣୁ ଯେତିକି ସ୍ତ୍ରୀ ପ୍ରତି ଆସକ୍ତି ସେ ବେଶୀ ତାଙ୍କ ସ୍ତ୍ରୀ ପ୍ରତି ଆସକ୍ତି ତେଣୁ ଯେତେ ପୁଅ ଝିଅ ପ୍ରତି ଆସକ୍ତି ତମଠାରୁ ସେ ବେଶୀ ପୁଅ ଝିଅ ପ୍ରତି ଆସକ୍ତି ତେଣୁ ଯେତିକି ସଂସାରର ପ୍ରତି ଆସକ୍ତି ତମଠାରୁ ବେଶୀ ଆସକ୍ତି ସେ ଗୁରୁଟା ଏଣେ କିଏ କାହାକୁ ସଂସାରରୁ ଉଠେଇବେ କିଏ କାହାକୁ ଭବ ସଂସାରରୁ କିଏ କାହାକୁ ପାର କରିବେ ତେବେ ଦି ଜଣ ତ କୂଅ ଭିତରେ ବୁଡ଼ିକିରି ଅଛନ୍ତି ତେଣୁ ଶାସ୍ତ୍ର କହୁଛି ଗୁରୁଙ୍କର ଜାଣିଲେ ଆଉ ପାଣି ପିଅ ଛାଣିଲେ ଯେତେବେଳେ ଗୁରୁ କରିବ ଗୁରୁ କରିବାକୁ ହୁଏ ତେଣୁ ଗୋଟେ ଗୁରୁ କରି ପକେଇଲ ଗୋଟେ ଗୁରୁ କରି ପକେଇଲ ଗୁରୁ ତ ଯାହା କହିବ ସେଇଟା କରିବ ନା ତମେ ଗୁରୁ ଯାହା କହିବ ସେଇଟା ତ କରିବ ଆଉ ଯଦି ଗୁରୁ ପ୍ରକୃତ ଶୁଦ୍ଧ ମାର୍ଗରେ ଯଦି ନଥାଏ ବୋଲେ ଥାଉ ମାଛ ଯେମିତି ଆମ ଓଡ଼ିଶାରେ ଗୋଟେ ଅଳଶୁଣା ଅଣଶୁଳା ଗୋଟେ ଜାଗା ଅଛି ନା ସେଠି ଦିଅକୁ ଗଲେ ମାଛ ମାଛ ଭୋଗ ଲାଗୁଛି ଆମେ ଯାଇଥିଲୁ ସେଠି ସେ ଦିଅକୁ ମଧ୍ୟ ସେଠି ଅଳଶୁଣାରେ ସେଠି ଦିଅକୁ ମଧ୍ୟ ସେଠି ମାଛ ମାଂସ ଦିଅ ରାଧା କୃଷ୍ଣକୁ ମାଛ ମାଛ ଭୋଗ ଲାଗୁଛି ବୁଝିପାରୁଛ ତ ତେଣୁ ଗୁରୁ ଜାଣିକିରି କରିବା ତେଣୁ ଏଠି ନାରଦ କହୁଛନ୍ତି ନାରଦ କହିଲେ ଯଦି ଭଗବାନଙ୍କୁ ପାଇବାକୁ ହୁଏ ପ୍ରଥମେ କ'ଣ କରିବ ଗୁରୁଦେବଙ୍କ ଚରଣକୁ ଆଶ୍ରୟ ଗ୍ରହଣ କରିବ ଏବଂ ଗୁରୁଙ୍କୁ କ'ଣ ମନେ କରିବ ଗୁରୁଦେବ ମାନେ ଗୁରୁଦେବଙ୍କୁ ନିଜର ଆତ୍ମା ଭଳି ମନେ କରିବ ଯେ ଆତ୍ମା ଛଡ଼ା ଯେମିତି ଏ ଶରୀର ରହିପାରେନି ସେଇଭଳି ଭାବରେ ଗୁରୁ ଛଡ଼ା ଆମେମାନେ ମଧ୍ୟ ମହାପ୍ରଭୁଙ୍କର ଭକ୍ତି ମାର୍ଗରେ
ଆମେ ଗୁରୁଦେବଙ୍କ କୃପାଚନା କେବେ ହେଲେ ଭକ୍ତି ମାର୍ଗରେ ପ୍ରବେଶ କରିପାରିବୁ ବୁଝିଲ ତେଣୁ ଗୁରୁଦେବ ଆତ୍ମା ତେଣୁ ଗୁରୁଦେବଙ୍କୁ ଆତ୍ମା ମନେ କରିକିରି ଗୁରୁଦେବଙ୍କ ଚରଣକୁ ଆଶ୍ରୟ ନେଇକି ତାଙ୍କୁ ଭଜନ କରି ଆସ ବୁଝିପାରୁଛି ତ ତାପରେ ସେ କଣ କହିଲେ ଏଇଟା ଗୁରୁଙ୍କ ଚରଣରେ ଆସିଲୁ ଗୁରୁଙ୍କ ଠାରୁ ନାମ ନେଲୁ ଗୁରୁଙ୍କ ଠାରୁ ମନ୍ତ୍ର ନେଲୁ ଗୁରୁଙ୍କ ଠାରୁ ତାପରେ କଣ କରିବ ତେଣୁ ତାପରେ ମହାପ୍ରଭୁଙ୍କର ଭଜନ କରିବାକୁ ହବ ମହାପ୍ରଭୁଙ୍କର ଭକ୍ତି କରିବାକୁ ହବ ଗୁରୁ କେବେ ହେଲେ କହିବେନି ତୁ ମୋର ପୂଜା କରୁ କିନ୍ତୁ ଏମିତି କିଛି କିଛି ସମ୍ପ୍ରଦାୟ ଅଛି ଯୋଉ ସମ୍ପ୍ରଦାୟରେ ସେ କହିଛି ଭଗବାନ ଭଗବାନ କିଛି ନାହାନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ଅର୍ଥ ହେଉଛି ଗୁରୁ ହେଲେ ବ୍ରହ୍ମା ଗୁରୁ ହେଲେ ବିଷ୍ଣୁ ଗୁରୁ ହେଲେ ଶିବ ଆରେ ଯଦି ଗୁରୁ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବ୍ରହ୍ମା ଶିବ ତାପରେ ବିଷ୍ଣୁ ଯିବେ କୁଆଡ଼େ କହିଲ ସେ କୁଆଡ଼େ ଯିବେ ଯଦି ଗୁରୁଦେବ ବ୍ରହ୍ମା ବିଷ୍ଣୁ ହେଇଗଲେ ତାହେଲେ ସେ ବ୍ରହ୍ମା ବିଷ୍ଣୁ ଯିବ କ'ଣ ଆମର ତ୍ରିନାଥ ଆମର ଅଛି ନା ତ୍ରିନାଥ ମେଳା ହୁଏ ତ୍ରିନାଥ ମେଳା ହୁଏ ତାହେଲେ ସେ ତ୍ରିନାଥ କୁଆଡ଼େ ଯିବେ ବ୍ରହ୍ମା ବିଷ୍ଣୁ ମହେଶ କୁଆଡ଼େ ଯିବେ କୁଆଡ଼େ ତାଙ୍କର କ'ଣ ଅବସ୍ଥା ହବ ଯଦି ଗୁରୁ ବ୍ରହ୍ମା ବିଷ୍ଣୁ ହେଇଗଲେ ସେ ଯିବେ କୁଆଡ଼େ ଏଠି ପ୍ରଶ୍ନ ହଉଛି ଗୁରୁ ବ୍ରହ୍ମା ତେଣୁ ଏଠି କହୁଛି ନା କାହିଁକି ଶାସ୍ତ୍ରରେ ଗୁରୁଙ୍କୁ ବ୍ରହ୍ମା କାହିଁକି କୁହାଯାଇଛି କାରଣ ହେଲା ବ୍ରହ୍ମାଙ୍କର କାମ ହଉଛି ସୃଷ୍ଟି କରିବା ଗୁରୁଙ୍କର ବ୍ରହ୍ମା କାମ ହଉଛି ସୃଷ୍ଟି ତେଣୁ ଆମର ହୃଦୟରେ ସେ କୃଷ୍ଣ ଭକ୍ତିର ଯିଏ ମଞ୍ଜି ପୋତିକିରି ସେଟା ମଞ୍ଜି ପୋତିକିରି କୃଷ୍ଣ ଭକ୍ତିକୁ ସେ ସୃଷ୍ଟି କରନ୍ତି ତେଣୁ ଗୁରୁଜୀକୁ ବ୍ରହ୍ମା କୁହାଯାଇଛି ଗୁରୁ ହଉଛନ୍ତି ବିଷ୍ଣୁ ବିଷ୍ଣୁଙ୍କର କାମ କ'ଣ ପାଳନ କରିବା ଗୁରୁଦେବ ମଧ୍ୟ ହୃଦୟରେ ଯେ କୃଷ୍ଣ ଭକ୍ତିରୂପୀ ବୀଜ ମାନେ ଯେଟା ମଞ୍ଜିଟା ପୋତା ହେଉଛି ଗୁରୁଦେବ କ'ଣ କରନ୍ତି ତା ଦେହରେ ପାଣି ଦେଇକି ପାଣି ମାନେ କୃଷ୍ଣଙ୍କର କଥା ଶୁଣେଇ ଶୁଣେଇ ଆମକୁ କୃଷ୍ଣ କଥା ଶୁଣେଇ ଶୁଣେଇ ଆମକୁ ସେ ଭକ୍ତି ରାସ୍ତାରେ ବଢ଼ାନ୍ତି ତେଣୁ ହେଉଛି ବିଷ୍ଣୁ ଯେମିତି ପାଳନ କରନ୍ତି ଆମକୁ କଥା କହି କହିକିରି ଆମକୁ କଥା ବୁଝେଇ ବୁଝେଇକିରି ଆମକୁ ଧୀରେ ଧୀରେ ଭକ୍ତିଙ୍କୁ ବଢ଼ାନ୍ତି ତେଣୁ ହେଲେ ବିଷ୍ଣୁ ତୃତୀୟଟି ହେଲା କୃଷ୍ଣ ଗୁରୁଦେବ ହେଲେ ମହେଶ୍ୱର ମହେଶ୍ୱର ମାନେ ଶିବ ତେଣୁ ଶିବ କେମିତି ହେଲେ ଗୁରୁଦେବ ମାନେ ଶିବଙ୍କର କାମ ହଉଛି ସଂହାର କରିବା ଶିବଙ୍କର କାମ ହଉଛି କ'ଣ ସଂହାର କରିବା ଗୁରୁଦେବ କ'ଣ କରନ୍ତି ଯଦି କୌଣସି ଖରାପ ରାସ୍ତାରେ ଆମେ ଯିବୁ ଯଦି କୌଣସି ଖରାପ ରାସ୍ତାରେ ଯିବୁ ଗୁରୁଦେବ ଶାସନ କରିବେ ବୋଲେ ଏଇଟା କି କରୁଛ ଏଇଟା କରିବା ତୁମର ଉଚିତ ନୁହଁ ଏଇଟା ହଉଛି ଭଲ ଏଇଟା ହଉଛି ମନ୍ଦ ସିଏ ଆମକୁ ବୁଝେଇକିରି ଆମକୁ ପ୍ରକୃତ ସତ ମାର୍ଗରେ ସିଏ ଆମକୁ ରକ୍ଷା କରନ୍ତି ପ୍ରକୃତ ସତ ମାର୍ଗରେ ସିଏ ଆମକୁ ଚଳାନ୍ତି ତେଣୁ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ କୁହାଯାଇଛି ତେଣୁ ଯେତେବେଳେ ଗୁରୁଙ୍କୁ ଚରଣକୁ ଆସିବୁ ତାଙ୍କ ନାଁ ହଉଛି ଗୁରୁ ବୋଲେ ଗୁରୁ ଅର୍ଥ କଣ ବୋଲେ ଗୁକାର ଅନ୍ଧକାରତ୍ଵ ରୁକାର ତିରତକ ଅର୍ଥ ହଉଛି ଗୁ ମାନେ ହେଲା ଅନ୍ଧକାର ଆଉ ରୁ ଅର୍ଥ ହଉଛି ଦିବ୍ୟ ଆଲୋକ ଗୁରୁ ମାନେ ଅନ୍ଧକାର ର ମାନେ ଆଲୋକ ଯୋଉମାନେ ଆମ ହୃଦୟରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଘୁଞ୍ଚେଇକିରି ହୃଦୟରେ କୃଷ୍ଣ ଭକ୍ତି ରୂପୀ ଦିବ୍ୟ ଆଲୋକକୁ ଯିଏ ହୃଦୟରେ ପ୍ରକାଶ କରିଦିଅନ୍ତି ସେ କିଏ ସିଏ ହେଲେ ଗୁରୁଦେବ ସିଏ ହେଲେ ଗୁରୁଦେବ ତେଣୁ ଗୁରୁ କେବେ ହେଲେ କହିବେନି ଆମର ସେବା କର ମୁଁ ଭଗବାନ ମୁଁ ହେଲି ନା ଯେମିତି ଆମ ଶାରଦୀ ବାବା ଓଡ଼ିଶାରେ ଶାରଦୀ ବାବାଙ୍କ ନାଁ ଶୁଣିଛ ତ କୋଉ ମାନେ ଶୁଣିଛ ଶାରଦୀ ବାବାଙ୍କ ନାଁ ହାତ ଧୋଇଲ କହିଲେ ସୁର ବାବା ଭୁବନେଶ୍ୱର ସୁର ବାବା ସେ ଭଗବାନ ହେଇଥିଲେ ନା ଆଉ ଜେଲ କାଟୁଛନ୍ତି ବାପୁ ପସନ୍ଦ ଜେଲ ତେଣୁ ସେ କିଛି ମନ୍ତ୍ର ମନ୍ତ୍ର ଜାଣିକିରି ହାତରୁ କ'ଣ କରିବେ ବହୁ ବାହାର କରିଦେବେ ହାତରୁ ତୁଳସୀ ବାହାର କରିଦେବେ ସନ୍ଧ୍ୟାରୁ କ୍ଷୀର ବାହାର କରିବେ କରିଦେବେ ନା ତେଣୁ କ'ଣ ସେଠି ସବୁ ଜେଲରେ ଯାଇକି ପଶୁଛନ୍ତି ଯୋଉମାନଙ୍କର ନାଁ ନେଲେ ଜୀବ ଭଗବାନଙ୍କ ପାର ହେଇଯାଆନ୍ତି ଆଉ ସେମାନେ ଏନେ ଜେଲ କାଟୁଛନ୍ତି ଜେଲରେ ବସିଲେ ତେଣୁ କେହି ଜଗନ୍ନାଥ କେହି ଗୋଟିଏ ଜିନିଷ ମନେ ରଖ ବୁଝିପାରୁଛୁ ଗୋଟିଏ ଜିନିଷ ମନେ ରଖ
कि पहले कहीं जगन्नाथ नहीं पाई हुए नहीं ये बतरा मन रखो कि किसी जादू देखी गिरी किसी गुणी करी जादू देखी गिरी भगवान नहीं बात करी ये जगन्नाथ जगत भरी जगन्नाथ है से कहार अभिमान को सज्ज करती नहीं कहार अभिमान जगन्नाथ सज्ज करी बजी हाँ यही सही पारी बजी बुझल तेणु जगन्नाथ खाली जगन्नाथ नाम तेणु आम ओडार ठाकुर किए जगन्नाथ ओडार ठाकुर आउ कई नुह आम ओडार कौन करे सारथी बाबा लकेट पोजाक आरंभ करें सारथी बाबू घर में पूजा करने आरंभ करे नाम ने सब बहुत खराब जिनस आज मैंने शास्त्र गीता भागवत पढ़ु ना आम गीता शास्त्र भागवत पढ़ुनु तेणु आम मैंने सब खराब रास्त पड़ जाऊ बुझ लु खराब रास्त पड़ जाऊ जदि गीता भागवत रामायण पढ़व जदि बुझीपार कृष्ण किए भगवान कौन तर डेफिनेशन कौन तेज आम मैंने खराब रास्त तेनाली ग्रंथ शास्त्र किसी पढ़ुन बोली आम मैंने समस्ते खराब रास्त जाऊ तेणु कौन करवाको गुरुदेव चरण को आश्रय ग्रहण करवाको गुरुदेव चरण आश्रय नहीं महाप्रभु भक्ति करवाको कहार भक्ति कर जगन्नाथ भक्ति कर बुझिपार सारथी तर नुह आपको बाबा अच्छा सुर बाबा नुह क्या भक्ति कर जगन्नाथ गोटी आम झीले जगन्नाथ कृष्ण जगन्नाथ राम हाँ इनको सेवा पूजा करवाको हाथ मिली थो बोले हरे कृष्ण जोर जोर कृष्ण कृष्ण हरे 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 राम हरे राम राम आप जोर जोर बोले हरे कृष्ण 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 हरे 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 राम हरे राम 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 चक्षुर्मीत तस्मै श्री गुरवे नमः गुरवे गौरचन्द्राय राधिकाय सदाय कृष्णाय कृष्णभक्ताय सदभक्ताय नमो नमः नमो महा